ସଦାପ୍ରଭୁଙ୍କର ବହୁମୂଲ୍ୟ ନାମରେ ଧନ୍ୟବାଦ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଏହି ସମୟରେ ଏ ଭିଡ଼ିଓକୁ ଦେଖୁଥିବା ପ୍ରଭୁଙ୍କର ପ୍ରିୟ ପ୍ରତ୍ୟେକ ଲୋକମାନେ, ଆପଣ ସମସ୍ତ ଲୋକଙ୍କୁ କହିବା ପାଇଁ ଚାହେଁ, ଯୋହନ ଲିଖିତ ସୁସମାଚାର ତାର 3 ପର୍ବ ତାର 16 ପଦ, ସେଇ ଜାଗାରେ ଜଗତ ବିଷୟରେ ଲେଖାଯାଇଅଛି। এই ଜଗତ କାହାକୁ ବୁଝାଉଛି ଏବଂ କାହାକୁ କୁହାଯାଉଅଛି, ଏହି ବିଷୟରେ ଆପଣମାନଙ୍କ ପାଖରେ ଏହି ଭିଡ଼ିଓ ମାଧ୍ୟମରୁ ପ୍ରକାଶ କରିବା ପାଇଁ ଚାହେଁ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଲୋକମାନେ ଏହି ଜଗତକୁ ଏହି ବର୍ତ୍ତମାନର ଜଗତ ବୋଲି ଭାବୁଅଛନ୍ତି ଏବଂ ଭାବନ୍ତି ମଧ୍ୟ। କିନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ଜାଗାରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ এই ଜଗତ କାହାକୁ ବୁଝାଉଅଛି, ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରୁ କହିବା ପାଇଁ ଚାହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଅଛ, ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ, ଯୀଶୁ ଶାନ୍ତି, ମାରନାଥା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଯଦି ଆପଣମାନଙ୍କ ପାଖରେ ବାଇବେଲ୍ ଅଛି ତାହେଲେ ଆପଣମାନେ ଦେଖନ୍ତୁ, ଯଦି ନଥାଏ ତାହେଲେ ଆପଣମାନେ ଲେଖିକି ମଧ୍ୟ ରଖିପାରିବେ, ତାପରେ ଆପଣମାନେ ଦେଖିପାରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଜଗତ କାହାକୁ କୁହାଯାଉଅଛି ଏହି ବିଷୟରେ ଜାଣିବା ନିମନ୍ତେ ଯିବା। ଆସନ୍ତୁ, ଏହି ଜାଗାରେ ଲେଖାଯାଏ ପବିତ୍ର ବାଇବେଲରେ ଯୋହନ ଲିଖିତ ସୁସମାଚାର ତାର 3 ପର୍ବ ତାର 16 ପଦ। ଏହି ଜାଗାରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆପଣମାନେ ବୁଝିବା ଦରକାର, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଜଗତ କାହା ବିଷୟରେ କୁହାଯାଉଅଛି, ପ୍ରଭୁ କାହା ବିଷୟରେ କହୁଛନ୍ତି। ଏହି ଜାଗାରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ପ୍ରଥମ ପୁତ୍ରକୁ ଜଗତ ନିମନ୍ତେ ଦାନ କଲେ। କିନ୍ତୁ ଆପଣମାନେ ଯଦି ଦେଖିବେ, এই ଯୋହନ ପୁସ୍ତକ ତାର 1 ପର୍ବ ତାର 10 ପଦରେ ଲେଖାଯାଏ, ସେ ଜଗତରେ ଥିଲେ, ପ୍ରଭୁ ଯୀଶୁ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ଏହି ଜାଗାରେ ଆମ୍ଭେମାନେ ଦେଖୁଛୁ, ଜଗତକୁ ଏଡ଼େ ପ୍ରେମ କଲେ ଯେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଜଗତ ନିମନ୍ତେ ନିଜର ପ୍ରଥମ ପୁତ୍ରକୁ ଦାନ କଲେ। କିନ୍ତୁ ଆମ୍ଭେମାନେ ଏହି ଜାଗାରେ ଦେଖୁଛୁ, ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ହେଲେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଜଗତ କାହା ବିଷୟରେ କୁହାଯାଉଅଛି, କାହାକୁ କୁହାଯାଉଅଛି, ଆପଣମାନେ କେବେ ଜାଣିବା ପାଇଁ ଇଚ୍ଛା କରିଛନ୍ତି, ଚେଷ୍ଟା କରିଛନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେ ଏହି ଜଗତ କାହା ବିଷୟରେ ଲେଖାଯାଇଅଛି। ପରମେଶ୍ୱର ଏହି ଜଗତକୁ ପ୍ରେମ କରିଥିବା ହେତୁରୁ ନିଜର ପ୍ରଥମ ପୁତ୍ରକୁ ଦାନ କଲେ। କିନ୍ତୁ ଆମ୍ଭେମାନେ 1 ପର୍ବ ତାର 10 ପଦରେ ଦେଖୁଛୁ, ସେ ଜଗତରେ ଥିଲେ, ଅଲରେଡ଼ି ସେ ଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ଏହି ଜଗତ ବିଷୟରେ କାହାକୁ କୁହାଯାଉଅଛି, ତାର ଉତ୍ତର ହେଲା, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇସ୍ରାଏଲକୁ କୁହାଯାଉଅଛି। ଏହି ଜଗତ ଇସ୍ରାଏଲକୁ କୁହାଯାଉ, ସେ ଜଗତରେ ଥିଲେ, ଅର୍ଥାତ୍ ଇସ୍ରାଏଲରେ ଥିଲେ, ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ଇସ୍ରାଏଲ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ଇସ୍ରାଏଲ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ସେ ଜଗତରେ ଥିଲେ, ଅର୍ଥାତ୍ ଇସ୍ରାଏଲ ମାନଙ୍କ ମଧ୍ୟରେ ଥିଲେ, ଇସ୍ରାଏଲ ଲୋକମାନେ ଚିହ୍ନି ପାରିଲେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଜାଗାର ଜଗତ ଇସ୍ରାଏଲକୁ କୁହାଯାଉଅଛି। ଏବଂ ଯଦି ଆପଣମାନେ 11 ପର୍ବରେ ଯଦି ଦେଖିବେ ପଦରେ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାଙ୍କର ନିଜର ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଜାଗାରେ ଦେଖୁଛୁ ଆମ୍ଭେମାନେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଜଗତରେ ଦାନ କଲେ। କିନ୍ତୁ ଏହି ଜାଗାରେ ଆମେ ଦେଖୁଛୁ, ସେ ଆଦ୍ୟରେ ଥିଲେ
ସେ ଜଗତରେ ଥିଲେ, ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ଅର୍ଥାତ୍ ସେ ଇସ୍ରାଏଲରେ ଥିଲେ, ଇସ୍ରାଏଲ ତାହାଙ୍କୁ ଚିହ୍ନି ପାରିଲା ନାହିଁ। ତାଙ୍କ ରାଜ୍ୟରେ ଗଲେ ତାଙ୍କର ନିଜର ଲୋକମାନେ ତାକୁ ଚିହ୍ନି ପାରିଲେ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ଜାଗାର ଜଗତ ଇସ୍ରାଏଲକୁ ବୁଝାଉଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, এই ଛୋଟିଆ ବାକ୍ୟ ଦ୍ୱାରା ଆପଣ ସମସ୍ତ ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।